ମୁଁ ତ ଉଠିଲା ବେଳକୁ ଆମ ଚାହା ବି ରେଡ଼ି ହେଇଗଲାଣି। ମୁଁ ଟିକେ ନାଲି ଚାହା ଆଜି ମୁଁ କହିଲି ଟିକେ ଉଠିକି ମୁହଁ ଫୁହଁ ଧୋଇକି ମୁଁ ଟିକେ ଚାହା ପିଇଦେଲି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ସଟରଡେ, ମୋର ଆଜି ଅଫ୍ ଅଛି। ମୁଁ ଫେର ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ ଆଜିର ଭାଇ ନଜରଟା ବହୁତ ଖରା ଅଛି ଦେଖନ୍ତୁ। ଏଇଠି ବହୁତ ଖରା, କାହିଁକିନା ଏଠି ଘର ଫର ସବୁ ଭାଙ୍ଗି ଯାଇଛି। ଏଠି ପାର୍କିଂ ହେବାର ଅଛି ଗାଡ଼ି ଗୁଡ଼ା, କାହିଁକିନା ଏଠି ଥୁଆ ହେଉଛି। ଏଠି ଘର ଫର ଦେଖନ୍ତୁ, ପୁରା ଘର ଏଠି ଭାଙ୍ଗି। ଫ୍ରେଣ୍ଡସ୍ ଦେଖିବା ତ ମାଛ ପାଇଁ ପଳେଇ ଆସିଲୁ। ମାଛ ଦୋକାନରେ ତ ମାଛ ନାହିଁ, ସେଇଠୁ ପଳେଇ ଆସିଲୁ ଚିକେନ୍ ଦୋକାନକୁ। ଆଉ ଚିକେନ୍ ତ ନେଇକି ଯିବୁ। ଚିକେନ୍ ଦୋକାନ ଭାଇ କ୍ୟାମେରା ବି ଲଗେଇ ଦେଇଛୁ। ମାଛ ନଥିଲା, ଆମେ ମାଛ ଦୋକାନ ଯାଇଥିଲୁ। ଆଉ ମାଛ ନଥିଲା, ଲାଷ୍ଟକୁ ଚିକେନ୍ ଧରିକି ନେଇକି ଆଇଲୁ। ଆଉ ଛୁଟି ଦିନରେ ଫ୍ରେଣ୍ଡସ୍ ଆଜି ଟିକେ ଆଇଁଷ ନହେଲେ ବି ହେବନି, କାହିଁକିନା ଆଜି ଟିକେ ଛୁଟି ଦିନ ଟିକେ ନନଭେଜ୍ ଦରକାର। ରୁମ୍ରେ ଯେତେ ବନେଇ ଖାଇବା, କମ୍ପାନୀରେ ଖାଇବା ବହୁତ ଫରକ ଭାଇ। ଆଉ ଆମେ ଚିକେନ୍ ନେଇ ପଳେଇ ଆସିଲୁ। ଚାଲନ୍ତୁ ଆଜି ଚିକେନ୍ ନେଇକି ଟିକେ କଷା କରିବା। ଆଉ ଆମର ଚିକେନ୍ ତ ପୁରା ରେଡ଼ି ହେଇଗଲାଣି। ଆମର ତ ଚିକେନ୍ ତରକାରୀ ସରିଗଲାଣି। ଆଉ ମୁଁ ଏ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଟିକେ ଚୂଳ କାଟିବା ପାଇଁ ଯାଇଥିଲି, ବହୁତ ଭିଡ଼ ଥିଲା। ମୁଁ କହିଲି ବହୁତ ବି ବଡ଼ ବଡ଼ ହେଇଗଲାଣି, ମୁଁ କହିଲି ପଛ ଟିକେ ଚୂଳ କାଟିଦେବା। ମୁଁ ଗାଧେଇଲେ ଟିକେ ଠାକୁର ପୂଜା ବି ହେଇନି, ଆଉ ଟିକେ ଠାକୁର ପୂଜା କରିବା। ଆମର ରୋଷେଇବାସ ପୁରା ସରିଲାଣି। ଆଉ ଖାଲି ଗାଧେଇକି ଟିକେ ଖାଇକି ଟିକେ ରେଷ୍ଟ ନେବା। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ ଯେ ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଭାଇ। ରହିଲି, ଜୟ ଜଗନ୍ନାଥ।